ନମସ୍କାର, ମୁଁ ରଶ୍ମିରେଖା ନାୟକ, ଉଚ୍ଚତମ ନ୍ୟାୟାଳୟର ଜଣେ ଆଇନଜୀବୀ। ଆଜି ମୁଁ ଜରାଶ୍ରମ, ଆମର ସେବା ହିଁ ସେବା ଜରାଶ୍ରମକୁ ଏଇଥିପାଇଁ ଆସିଛି, କାରଣ ଆମର ଶ୍ରୀରାମ ବିକାଶ, ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ଗୋଟେ ପ୍ରୋଗ୍ରାମ ରଖାଯାଇଛି। ଆଜି ଯେହେତୁ ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି, ଆମେ ଆସିଛୁ ଜରାଶ୍ରମରେ ଆମର ଯେଉଁମାନେ ବାବା ମା ମାନେ ଅଛନ୍ତି ତାଙ୍କ ସେବା କରିକିରି ଆମେ ଆଜି ଦିନଟା ଆରମ୍ଭ କରିବୁ ବୋଲି। ସକାଳେ ପଣା ବଣ୍ଟନ କରାଗଲା। ବର୍ତ୍ତମାନ ଆମେ ସଂଘ ସହିତ ଆସିଛୁ, ଆସିକି ଦେଖୁଛୁ ବାବା ମା ମାନେ ଖୁସି ତ ସମସ୍ତେ ଅଛନ୍ତି, କାରଣ ଆମର ଏଠିକାର ଯିଏ ଜରାଶ୍ରମର ଆମର ମୁଖ୍ୟ ଅଛନ୍ତି, ଆମର ପ୍ରୀତମ ଭାଇ ମୋର, ସବୁ କୋଉ ସେବାରେ ଅବହେଳିତ କରିନାହାନ୍ତି। ସେ ଖାଇବା ପିଇବା ସେବା ଶୁଶ୍ରୂଷା ଯାହା ରହିଛି ବାବା ମାଙ୍କୁ ପୁରା ସେ ଖୁସି ଦେଇଛନ୍ତି। ଆମେ ଦେଖୁଛୁ ଏବଂ ତାଙ୍କୁ ପଚାରି ବି ବୁଝୁଛୁ, ପୁରା ସବୁ ଟାଇପର ଖୁସି ସେ ପାଇପାରୁଛନ୍ତି। କିନ୍ତୁ ତାଙ୍କ ମନରେ ତାପରେ ବି କିଛି କୋହ ଅଛି ତାଙ୍କ ଘର ପରିବାରକୁ ନେଇକିରି। ଆଜି ପିଲାମାନେ କାହିଁକି ୟାଙ୍କୁ ଅବହେଳିତ କରୁଛନ୍ତି, ସେଇଟା ହଉଛି କୋଶ୍ଚିନ୍ ଆମ ପାଇଁ, ସମାଜ ପାଇଁ ବି। ଯୋଉ ବାପା ମା ପିଲାମାନଙ୍କୁ ଜନ୍ମ କରି, ଯୋଉ କଷ୍ଟ କରି ଜନ୍ମ କରିକିରି ପାଳି ପୋଷି ବଡ କରୁଛନ୍ତି, ଶେଷ ସମୟରେ କଣ ସେ ବୃଦ୍ଧାଶ୍ରମ ରହିବା ପାଇଁ? ଏଇଟା ପ୍ରଥମ କୋଶ୍ଚିନ୍ ସମାଜ ପାଇଁ ଆମର। କାହିଁକି ସେମାନେ ଅବହେଳିତ ହେବେ? ଯଦି ତାଙ୍କର କିଛି ଭୁଲ ରହୁଛି, କାହିଁକି ପିଲାମାନେ ସୁଧାରୁନାହାନ୍ତି କି ନା କାହିଁକି ସହୁନାହାନ୍ତି ସେମାନେ? ଛୋଟବେଳେ କଣ ସେମାନେ ଭୁଲ କରୁନଥିଲେ? ବାପା ମାଙ୍କ ସହି ନଥିଲେ? ତାଙ୍କୁ କଣ ମାରି ଦେଇ ପାରିନଥାନ୍ତେ? ତାଙ୍କୁ ବିଦା କରିକିରି ଅନାଥ ଆଶ୍ରମରେ ଛାଡି ପାରିନଥାନ୍ତେ? କିନ୍ତୁ ସେମାନେ କାହିଁକି ତାଙ୍କର ସବୁ ଦୁଷ୍ଟାମିକୁ ସହ୍ୟ କରିକିରି ଆଜି ବଡ କରିଛନ୍ତି, ଶେଷ ସମୟରେ ସେ ବୃଦ୍ଧାଶ୍ରମରେ ଆସି ରହିବା ପାଇଁ? ସେଇ ଯୋଉ କୋହ, ତାଙ୍କୁ ଯେତେବେଳେ ପଚାରି ଦଉଛୁ ପରିବାର ବିଷୟରେ, ଟିକେ ବି ତାଙ୍କ ଭିତରେ ଯୋଉ କୋହ ପଳେଇ ଆସୁଛି ନା, ଆମେ ତାକୁ ସହିବା ଭାରି କଷ୍ଟ ହେଇ ପଡୁଛି ଆମ ପାଇଁ। ଆମେ ତ ଗୋଟିଏ ଦିନ ପାଇଁ ଆସୁଛୁ, ଗୋଟିଏ ଦିନ କିଛି ସମୟ ପାଇଁ ଆସୁଛୁ। ଆମେ ଚାହୁଁଛୁ ଯେ କି ଆମ ପରିବାର ବାଦେ ଆମେ ଯଦି ଆଉ କୋଉଠି କେତେ ଜଣ ବାପା ମାଙ୍କୁ ଯଦି ଆମେ ଟିକେ ଖୁସି ଦେଇପାରିବୁ, ତା ପାଇଁ ଭଲ। ଯେତିକି ପାରୁଛୁ ଆମେ ଚେଷ୍ଟା ରଖୁଛୁ କେମିତି ବାବା ମାଙ୍କୁ ଖୁସି କରିବା ପାଇଁ, ଯେତିକି ମୁହୂର୍ତ୍ତ ଆମେ ପାରିବୁ ଚେଷ୍ଟା କରିବୁ। ଏବଂ ସମାଜକୁ ଆମେ ଚାହୁଁଛୁ ଯେ କି ଗୋଟେ ବାର୍ତ୍ତା ଦେବା ପାଇଁ, ପିଲାମାନେ ଟିକେ ବାପା ମାଙ୍କ କଥା ବୁଝନ୍ତୁ, ବାପା ମାଙ୍କ ଆଶୀର୍ବାଦ ଟିକେ ନିଅନ୍ତୁ। ବାପା ମାଙ୍କ ଭୁଲ ବୋଲି ଯଦି ଏଡେଇ ଦବା, ସେଟା ଭୁଲ ହବ। ଆଇନ ଆପଣଙ୍କ ପ୍ରତି କୌଣସି ପଦକ୍ଷେପ ନଉନାହିଁ, ତା ବୋଲି ନୁହଁ ଯେ ଆପଣ ଏମିତି କାମ କରିଚାଲିବେ। ସେଟା ମୋ ମତରେ ଭୁଲ ରହୁଛି। ଜୟ ଶ୍ରୀରାମ। ଶ୍ରୀରାମ ଗ୍ରାମୀଣ ବିକାଶ ସଂଘର ସଭାପତି ଅଶୋକ ପ୍ରଧାନ। ବିଭିନ୍ନ ସଂସ୍ଥା ଅଛି, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ରାସ୍ତାରେ କାର୍ଯ୍ୟ କରିଚାଲିଛନ୍ତି, କିନ୍ତୁ ଏ ଶ୍ରୀରାମ ଗ୍ରାମୀଣ ବିକାଶ ସଂଘ ଏଇଆ ନିଷ୍ପତ୍ତି କରିଛି, ଏ ରାଜ୍ୟ, ଏ ଦେଶ, ଏ ଗାଁ, ଏ ସହର, ଏସବୁକୁ ରାମ ରାଜ୍ୟରେ ପରିଣତ କରିବ। ତ ରାମ ରାଜ୍ୟରେ ପରିଣତ କରିବାକୁ ହେଲେ କିଛିଟା ରାବଣ ଅଛନ୍ତି, ଯାହାଫଳରେ କି ଆଜି ରାମ, ମାତା ସୀତା ବର୍ତ୍ତମାନ ଅଯୋଧ୍ୟା ଛାଡ଼ି ବନରେ ବୁଲୁଛନ୍ତି। ତ ଶ୍ରୀରାମ ଗ୍ରାମୀଣ ବିକାଶ ସେହି ରାବଣମାନଙ୍କୁ ଶାସ୍ତି ଦେଇ କେଉଁଭଳି ଭାବରେ ମା ସୀତାଙ୍କୁ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ତାଙ୍କ କୁଟୀରକୁ ଫେରାଇ ନେବ, ସେହି ପ୍ରୟାସରେ ଶ୍ରୀରାମ ଗ୍ରାମୀଣ ବିକାଶ ତତ୍ପର ହେଇ ଆଜି ଏ ଜାଗାରେ ଆସି ପହଞ୍ଚିଛି କି ଏଇଭଳି ଅନୁସନ୍ଧାନରେ ସଦା ସର୍ବଦା ଲାଗି ରହିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।